ବିଜୁଳି ବାହାରିଲା ବିଜୁଳି ବାହାରିନି ପଶିଯାଇଛି ଆଉ ଟେକିକି ଗାଡ଼ି ବୁଲେଇ ଦେଲେ ବାହାରି ଛାଡ଼ିଦିଆ ନା ଛାଡ଼ିଦେଲେ ପଡ଼ିଯିବ ସବୁ ଗାଡ଼ି କିଛି ନିବା ଇଏ ଗୋଟେ ପଲଟା ଦେଇଛି ପୁରା ପଡ଼ିଛି ଜଣ ନା ଏମିତି କେତେ ପଡ଼ିଥିଲା ତା ଗାଡ଼ି ବୁଲି ସେଠି କଦଳୀ ଗଛକୁ ଦେଖୁନୁ ସେଇ ଦୁଟା ଗାଡ଼ି ଦେଇଛି କଦଳୀ ଗଛର ଗଡ଼ା ମାରିକି ଯାଇଛନ୍ତି ଯୋଉଟେ ପଡ଼ିଛି ସେଇପଟେ ବୁଲୁଛି ଆଜ୍ଞା ଆଗ ଗଲା 14 ଚଣ୍ଡିଗଡ଼ ନମ୍ବର ଘୋଷାଡ଼ୁଛି ଗୋଟେ ପିସ୍ ଉଠେଇ ପାରୁନି ଚିକେନ୍ ପିସ୍ କେତେଟା 11ଟା ଦିନ ଟୋଟାଲ୍ ଟପି ନେଇଯାଉଛି ଯେବେଳେ ଯାଇ କହୁଛି ତା ମୁଣ୍ଡ ଲୁହାଟାରେ ଭସ୍ ତାଉକୁ ପଳେଇବ ମାନେ କରେଣ୍ଟ ହେଇଯିବ ସେମିତି ଭିଡ଼ି ଭିଡ଼ି ନେବ ସେ ତଳ ଟେକିକି ନେବ ମାଗିକି ଯିବ ସିଏ ଭାଙ୍ଗିବ ଯାହା ଭାଙ୍ଗିବ ଯାହା ଗଲା ପୁରା ସମ୍ଭାଳୁଛି ପୁରା ସେ କେତା ତାର ସବୁ ଫାଟି ଯାଇଛି ରେଡ଼ିଏଟର ଗାଡ଼ି ଷ୍ଟାର୍ଟ ବାଟ କିଛି ହେବନି ମାନେ ସେନ୍ସରିଂ ଛୋଡ଼ି ହେବ ନା ତାର ସବୁ ଲକ୍ ହେଇଯିବ ଷ୍ଟାର୍ଟ ନା ଗୋଟେ ପେଳା ହେବ ମୋବାଇଲ କରିଦିଅ ତାକୁ